देख सांग मु तते मना करथली तू रेसलिंग रे जा ना देखिल तो फास्ट प्लेट हरै दिला तते भल लागिला ମୁଁ କଣ ଜାଣିଥିଲି ସେ ମତେ ଏମିତି କାଚିବ ବୋଲି। ଯାହା ଥାର୍ड ଇୟର ପିଲାଙ୍କ ଇଜ୍ଜତ ମହତ ଥିଲା ସବୁ ସାରି ଦେଲୁ ଆଉ ତୁ ସେ ବିଡି ସେ ଫିଲ୍ମ ଡାଇଲଗ ଗୁଡା କାହିଁ କହୁଛୁ ମାରୁଛୁ? ଫିଲ୍ମ ଡାଇଲଗ କଣ ଯାହା ଦେଖିଲି ସେ କହିଲି ଆଉ ଏଇଟା କଣ ଫିଲ୍ମ ଡାଇଲଗ ତୋର ଯାହା ସାଙ୍ଗ ଅବସ୍ଥା ହେଲାଣି ତତେ ସାରି ଦେଇଛି ଆଉ ନାଇଁ କୋଉ କାମକୁ ନୁହଁ ତୁ ଏଡେ ବଡ ମଣିଷଟା ହେଇଛୁ ମୁଁ ମନା କରୁଥିଲି ଯା ନା ଗଲାବେଳେ ତ ବହକାଲି ଗପ ଗପଉଥିଲୁ ମୁଁ ପଚାରିବି କଣ ଦର୍ଦ ହଉଛି ମୁଁ ଜାଣିପାରୁନି ଭେଣ୍ଡିଆ ଟକଟା ହେଉଛି କହୁଛି ଦର୍ଦ ହଉଛି ମୁଁ କଣ କହିବି ସିକ୍ସ ପ୍ୟାକ୍ ବଡି ଅଛି କାମକୁ ନୁହଁ ଶୋଇଦେଲା କଣ କାଟୁଛି ନା ଛେନା ହଉଛି ନା କାଟୁଛି କୋଉଟା ହେଲା ପାରୁନି ଯାହା ତ ଆମ ଇଜ୍ଜତ ମତ ସବୁ ସାରିଦେଲୁ ଆଉ ଅଛି ଆଉ ମୁଁ କଣ ଜାଣିଛି ସେ ଜୁନିୟର ପିଲାଟା ମତେ ଏମିତି ଧୋଇବ ବୋଲି। ମୁଁ କେବେ ବି ଭାବି ନଥିଲି ତତେ ଶୁଆଇଦବ ବୋଲି ସତରେ ଶୁଆଇଦେଲା ସେ ଛୁଆ ଏମିତି କାଚିବ ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ସତରେ ଦେଖିଥିଲୁ ଆଉ ନୁହଁ ସାଙ୍ଗ ପଛ ପଟରେ ଟିକେ କାଟୁ। ଆରେ ବିଜୁ ଆଜି ତଳକୁ ଯାଇପାରିନି ମୋ ପାଇଁ ଟିକେ ଖାଇବା ନେଇକି ଆସିବୁ ତ। କିଏ ମୁଁ ହଁ ତୋ ପାଇଁ ମୁଁ ଖାଇବା ପାଇଁ ଆଣିବା ପାଇଁ ଯିବି ଆଉ ତଳକୁ ତ ମୁଁ ଯାଇପାରିନି ବହୁତ ଦରଜ ହଉଛି। ଇଜ୍ଜତ ମୁହଁ ତ ନାହିଁ ଆଉ ମୁହଁ ଫାଷ୍ଟକୁ ଦେଖେଇ ପାରିବୁ ବାହାନା ଗୋଟେ ଖୋଜି ଦଉଛୁ ଆଉ ମୁଁ ଯାଇପାରିବିନି ମୋ ପାଇଁ ଭାତ ନେଇ ଆସିବୁ ଆଉ ନାଇଁ ମ ସେମିତି କିଛି ନାହିଁ ଜର ହେଇଛି ମୁଁ ଚାଲିପାରିବି ଚାଲି ଯାଇପାରିବି। ହଉ ଠିକ ଅଛି ମୁଁ ନେଇ ଆସିବି ଆଉ ଠିକ ଅଛି। ହଉ ରେଷ୍ଟ ନେ